ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲରେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏକ ସୁନ୍ଦର ଓଡ଼ିଆ ରଚନା, କାର୍ତ୍ତିକ ବୁଡ଼। ଉପକ୍ରମ। କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ମଣିଷ ଜୀବନ ଯେତେ ବ୍ୟସ୍ତ ବହୁଳ ଭିତରେ ଥିଲେ ମଧ୍ୟ ଏହି ମାସରେ ନିଜର ସମୟ ବାହାର କରି ଭଗବାନଙ୍କୁ ସ୍ମରଣ କରିବା ପାଇଁ ପଡ଼ିଥାଏ। କାର୍ତ୍ତିକ ମାସରେ ସ୍ନାନ ନଦୀରେ କରାଯାଏ, ଯାହାକୁ କାର୍ତ୍ତିକ ବୁଡ଼ ବୋଲି କୁହାଯାଏ। ବର୍ଣ୍ଣନା। ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଏବଂ ମୁଖ୍ୟତଃ ବିଧବା ଏବଂ ସାଧବା ନାରୀମାନେ ଏହି କାର୍ତ୍ତିକ ମାସର ପ୍ରତିଦିନ ଭୋର ସମୟରୁ ଉଠି ନଦୀରେ ସ୍ନାନ କରି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରିଥାନ୍ତି। ଅନେକ ଲୋକ କାର୍ତ୍ତିକ ସମୟରେ ଭୋର ସମୟରୁ ସ୍ନାନ କରିବା ପାଇଁ ଭୟ କରିଥାନ୍ତି, କାହିଁକି ନା ଏହି ସମୟରେ ଅଳ୍ପ ମାତ୍ରାରେ ଶୀତ ପଡ଼ିଯାଇଥାଏ। ମାତ୍ର କାର୍ତ୍ତିକ ମାସର ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରିବାରେ ଅନେକ ଲାଭଦାୟକ ଗୁଣ ଅଛି ବୋଲି ପୁରାଣରେ ବର୍ଣ୍ଣିତ। ଭୋର ସମୟରୁ ସ୍ନାନ କରିବା ଦ୍ୱାରା ଆମର ପାପ କ୍ଷୟ ହୋଇଯାଇଥାଏ, ଆମର ଶରୀର ରୋଗମୁକ୍ତ ହୁଏ, ମନ ପ୍ରଫୁଲ୍ଲ ହୁଏ। ଆମେ ଯଦି ଅଳସୁଆ ହୋଇ ନିଦ୍ରାରେ ଶୋଇ ରହିବା, ତେବେ ଆମେ ଶରୀର ମଧ୍ୟକୁ ଅଧିକରୁ ଅଧିକ ରୋଗ ବ୍ୟାଧି ପ୍ରବେଶ କରିବ, ଆମର ରୋଗ ପ୍ରତିରୋଧକ କ୍ଷମତା କମିଯିବ। କାର୍ତ୍ତିକ ମାସର ଅନେକ ଲୋକ ହବିଷ କରିବା ଉଦ୍ଦେଶ୍ୟରେ କାର୍ତ୍ତିକ ପୁରୀ ଯାଇଥାନ୍ତି। ପୁରୀରେ ସେମାନେ ସମୁଦ୍ରରେ ସ୍ନାନ କରି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ସମୁଦ୍ରରେ ସ୍ନାନ କରିବା ଆମ ଶରୀର ପାଇଁ ଲାଭଦାୟକ ଅଟେ। ଏହାଦ୍ୱାରା ବିଭିନ୍ନ ପ୍ରକାର ଚର୍ମଜନିତ ସମସ୍ୟା ଦୂର ହୋଇଯାଇଥାଏ। ସମୁଦ୍ର ଜଳରେ ସେସବୁ ରୋଗ ଭଲ ହୋଇଯାଇଥାଏ। ସମୁଦ୍ର ଜଳରେ ପିଏଚ୍ ଅଧିକ ଥାଏ। ସମୁଦ୍ର ଜଳରେ ଅନେକ ଖଣିଜ ଲବଣ ଏବଂ ଅନ୍ୟାନ୍ୟ ଲାଭଦାୟକ ମିଶିକରି ଥାଏ, ଯାହା ଆମ ଚର୍ମଜନିତ ସମସ୍ୟାକୁ ଦୂର କରିଦେଇଥାଏ। ଜଳରେ ସ୍ନାନ କରିଥାନ୍ତି ଲୋକମାନେ। ସମସ୍ତେ ସମୁଦ୍ର ଜଳରେ ସ୍ନାନ କରି ନ ପାରିଲେ ନଦୀ ଜଳରେ ସ୍ନାନ କରିବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଫଳପ୍ରଦ ହୋଇଥାଏ। ଖୋଲା ଆକାଶ ତଳେ ସ୍ନାନ କରିଲେ ଆମ ଶରୀର ଭଲ ହୋଇଯାଇଥାଏ। ଏହାଛଡ଼ା ନଦୀ ଏବଂ ସମୁଦ୍ର ଜଳରେ ସୂର୍ଯ୍ୟ କିରଣ ପଡ଼ି ନଦୀ ଏବଂ ସମୁଦ୍ର ଜଳ ବିଶୁଦ୍ଧ ହୋଇଯାଇଥାଏ ଏବଂ ସେହି ବିଶୁଦ୍ଧ ଜଳରେ ସ୍ନାନ କରିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କାର୍ତ୍ତିକ ମାସର ବୁଡ଼ ଦେଲେ ପୁରାଣ ଅନୁଯାୟୀ ଆମର ବର୍ଷ ବର୍ଷର ପାପ କ୍ଷୟ ହୋଇଥାଏ। ଲୋକେ କାର୍ତ୍ତିକ ମାସରେ ସ୍ନାନ କରିବା ପରେ ଖୋଲା ସ୍ଥାନରେ ଦେବାଦେବୀଙ୍କ ନିର୍ମିତ ପ୍ରାର୍ଥନା ସଭାର ଆୟୋଜନ କରି ପ୍ରାର୍ଥନା କରିଥାନ୍ତି। ଏହିପରି ଖୋଲା ସ୍ଥାନରେ ପ୍ରାର୍ଥନା କରିବା ଦ୍ୱାରା ଆମର ମନ ଓ ଶରୀର ଭଲ ରହେ, ଆମ ଶରୀରକୁ ଠିକ୍ ଭାବେ ପବନ ମିଳେ ଏବଂ ଆମ ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ମିଳିଥାଏ। ଏହା ଆମ ମନକୁ ଶାନ୍ତି ଦିଏ। ଶେଷ କଥା, କାର୍ତ୍ତିକ ମାସର ବ୍ରତ କରିବା ପାଇଁ ସମସ୍ତେ ଆଗ୍ରହର ସହ ଏହାକୁ ଅପେକ୍ଷା କରିଥାନ୍ତି। ନାରୀମାନେ ମୁଖ୍ୟତଃ ବିଭିନ୍ନ ପ୍ରକାର ସଜାସଜି କରି ଏହିସବୁ ପାଳନ କରିବା ସହ ପରସ୍ପର ମଧ୍ୟ ଭାବ ବିନିମୟ କରନ୍ତି। ଏପରି ମିଳିମିଶି ପର୍ବପର୍ବାଣି ପାଳନ କରିବା ଦ୍ୱାରା ଆମ୍ଭ ପଡ଼ୋଶୀମାନଙ୍କ ସହ ସମ୍ପର୍କ ସୁଦୃଢ଼ ରହିଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ।